କାହା ଭାଗ୍ୟରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଆସନ? ଚଳିତ ନିର୍ବାଚନରେ ଗଡ଼ ରକ୍ଷା କରିପାରିବ କି କଂଗ୍ରେସ? ନା ବାଜି ମାରି ନେବ ବିଜେଡି, ହାତ ଗଡ଼ରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ? ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ନେତା। ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚିତ ବିଧାନସଭା ମଣ୍ଡଳୀ ହେଉଛି ସାନଖେମୁଣ୍ଡି। ଏହି ଆସନ କେତେବେଳେ ଶାସକ ବିଜେଡି କବ୍ଜାରେ ଥାଏ ତ କେତେବେଳେ କଂଗ୍ରେସ ହାତରେ। ତେବେ ଏଥର ଜଣେ 27 ବର୍ଷୀୟ ଯୁବତୀ ମଇଦାନକୁ ଓହ୍ଲାଇଛନ୍ତି। ଧରାକୋଟ ରାଜା ପରିବାର ତଥା ନନ୍ଦିନୀ ଦେବୀଙ୍କ ଝିଅ ଚଳିତ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳିକୁ ପ୍ରାର୍ଥୀ କରିଛି। ସେହିପରି ବାଜପେୟୀ ଗତଥର ପ୍ରାର୍ଥୀ ବଦଳରେ ଉତ୍ତମ ପ୍ରାଣୀଗ୍ରାହୀଙ୍କୁ ପ୍ରାର୍ଥୀ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 27 ବର୍ଷୀୟ ସୁଲକ୍ଷଣା ଗୀତାଞ୍ଜଳିକୁ ଟିକେଟ ଦେଇଛନ୍ତି। ସେ ବାହୁବଳୀ ନେତା ତଥା ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ଟକ୍କର ଦେବେ। ଗୀତାଞ୍ଜଳିଙ୍କ ମା ନନ୍ଦିନୀ ଦେବୀ 2014 ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ଜିତିଥିଲେ, ସେତେବେଳେ କି ରମେଶ ନିର୍ବାଚନ ମଇଦାନରେ ନଥିଲେ। ହେଲେ 2019ରେ ତାଙ୍କ ଟକ୍କର ରମେଶଙ୍କ ସହ ହୋଇଥିଲା। ସେ 61,763 ଭୋଟ ପାଇ ମଧ୍ୟ ପରାଜିତ ହୋଇଥିଲେ। ହେଲେ ଚଳିତ ନିର୍ବାଚନରେ ବିଜେଡି ଉମେଶଙ୍କ ଟକ୍କରକୁ ନେବାକୁ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ଟିକେଟ ଦେଇଛି। ସେ ଗତ 7 ବର୍ଷ ଧରି ରାଜନୈତିକ କାର୍ଯ୍ୟରେ ସକ୍ରିୟ ରହି ନିଜ ମାଆଙ୍କୁ ସାହାଯ୍ୟ କରୁଛନ୍ତି। ଗୀତାଞ୍ଜଳିକୁ ଧରାକୋଟ ବ୍ଲକ ଓ ଗଞ୍ଜାମ ଜିଲ୍ଲା ସବୁଠାରୁ କମ୍ ବୟସ୍କ ବ୍ଲକ ଅଧ୍ୟକ୍ଷ ଅଟନ୍ତି। ତେବେ ଚଳିତ ବର୍ଷ ନିର୍ବାଚନରେ ସବୁଠାରୁ କମ୍ ବୟସର ପ୍ରାର୍ଥୀଙ୍କୁ ବିଜେଡି ଟିକେଟ ଦେଇଛି। ଯଦି ସେ ନିର୍ବାଚନରେ ଜିତନ୍ତି ତେବେ ସେ ଓଡ଼ିଶାର କନିଷ୍ଠ ଏମଏଲଏ ନେତ୍ରୀ ହେବେ।